ଦେହ ଦୁର୍ବଳ ହୋଇଗଲାଣି। ଛାତିର ହାଡ଼ ସବୁ ଗଣି ହୋଇଯାଉଛି। ଚାଲିବା ତ ଦୂରର କଥା, ଏ ଜାଗାରୁ ସେ ଜାଗାକୁ ଉଠି ବସିବାକୁ ସେ ଅକ୍ଷମ। ଯେଉଁ ସମୟରେ ଅନ୍ୟ ଉପରେ ଆଶ୍ରା ହେବା କଥା, ସେ ସମୟରେ ସେ ବଞ୍ଚିବାର ରାହା ଖୋଜୁଛନ୍ତି। ତାଙ୍କ ଆଖି ଦୁଇଟି ତାଙ୍କ ଅସହାୟତାକୁ ପ୍ରତିପାଦିତ କରୁଛି। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ରତ୍ନାକର। ବୟସ ପାଖାପାଖି 80 ହେବ। ଘର ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳରେ। ରତ୍ନାକରଙ୍କ ଦୁଇ ଝିଅ ବାହା ହୋଇ ଶାଶୁଘର ଚାଲିଗଲେ। ଘର ଖଣ୍ଡେ ଥିଲା, ତାହା ବି ଭାଙ୍ଗି ଯାଇଛି। କିଛିଦିନ ହେବ ଏଣେତେଣେ ବୁଲି ଯାହା ଯେଉଁଠି ମିଳୁଥିଲା ଖାଇ ସେଇଠାରେ ଶୋଇପଡ଼ୁଥିଲେ। ହେଲେ କୌଣସି କାରଣରୁ ପଡ଼ିଯିବାରୁ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ରାସ୍ତା କଡ଼ରେ ପଡ଼ିଥିବାର ଦେଖି ସ୍ଥାନୀୟ ଜିଗଛିଆ ବଜାରର ଜଣେ ଔଷଧ ଦୋକାନୀ ଆଣି ତାଙ୍କୁ ଚିକିତ୍ସା କରିବା ସହିତ ତାଙ୍କ ଦୋକାନ ପାଖରେ ଗତ 4 ଦିନ ହେଲା ଖାଇବା ପିଇବା ଭଲମନ୍ଦ କଥା ବୁଝୁଛନ୍ତି। ମଉସା ଜଣଙ୍କ ନାଲଗୁଣ୍ଡା ମାର୍କେଟରେ ପଡ଼ିଥିଲେ। ମୁଁ କାଲି ତାଙ୍କୁ ଦେଖିକି ଖାଇବା ପିଇବାକୁ ଦେଇଥିଲି। ଦେଇକି ଆସିଲା ପରେ, ତାପରେ କାଲି ଦିନସାରା ଖୋଜିଲି, ତାଙ୍କୁ ପାଇଲି ନାହିଁ। ଆଜି ସକାଳେ ଗଲାବେଳକୁ ସେ ସେମିତି ପଡ଼ିଛନ୍ତି। ତାଙ୍କୁ ବହୁତ ଜ୍ୱର ଅଛି, ତାଙ୍କ ମୁଣ୍ଡରୁ ବହୁତ ରକ୍ତସ୍ରାବ ହେଉଛି। ଦେନ୍ ତାକୁ ମୁଁ କ'ଣ କଲି, ଆଉ ଜଣଙ୍କ ଦ୍ୱାରା ଗାଡ଼ିରେ ବସେଇକି ଗୋଟେ ଗାମୁଛାରେ ବାନ୍ଧିକି ଦୋକାନକୁ ନେଇକି ଆସିଲି। ଆସିକି ତାକୁ ମେଡ଼ିସିନ ଦେଲି। ମେଡ଼ିସିନ ଦେଇକି ତାଙ୍କ ଜ୍ୱର କମିଲା। କମିଲା ପରେ ତାଙ୍କୁ ମୁଁ ପଚାରିବାରୁ ସେ କହିଲେ, ମୋ ଘର ଘଣ୍ଟେଶ୍ୱର ରାଜଘରପୁର। ମୁଁ କହିଲି, ଆପଣଙ୍କର କିଏ ଅଛନ୍ତି? କହିଲେ, ନା, ମୋର କେହି ନାହାନ୍ତି ଆଉ ମୋର ଏ ଅବସ୍ଥାରେ ମୁଁ କୁଆଡ଼େ କ'ଣ ଯିବି, ଟିକେ କୁହନ୍ତୁ। ମୁଁ ସେଇଠୁ କ'ଣ କଲି, ଫେସବୁକ୍ରେ ଗୋଟେ ପୋଷ୍ଟ କଲି। ମୁଁ କହିଲି, ଏ ଲୋକଙ୍କୁ କିଏ ଚିହ୍ନିଛନ୍ତି ଯଦି, ଜାଣିଛନ୍ତି, ଆସିକି ତାଙ୍କୁ ଟିକେ ନେଇଯାଆନ୍ତୁ। ତାଙ୍କ ଖବର ନେଲି, କିଛି ପାଇଲିନି। ଦେନ୍ ସେଇଠୁ ମୁଁ ତାଙ୍କୁ କ'ଣ କଲି, ଖାଇବା ପିଇବା ଦେଇକି ଏଠି ଶୋଇକି ଗଲି। ତାପରେ ଆପଣମାନେ ଆସିଲେ। ବର୍ତ୍ତମାନ ସେ ଲୋକର ଯେଉଁ ପରିସ୍ଥିତି ଅଛି, ତାଙ୍କୁ ନିହାତି ମେଡ଼ିକାଲ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି। ବର୍ତ୍ତମାନ ପ୍ରଶାସନ, ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଯଦି ଦୃଷ୍ଟି ଆକର୍ଷଣ ହୁଅନ୍ତା ଆପଣଙ୍କ ମାଧ୍ୟମରେ, ସେ ତାଙ୍କୁ ପ୍ରପରଲି କେୟାର କରିପାରନ୍ତେ ଆଉ ଜରା ନିବାସ କିମ୍ବା ଯେକୌଣସି ଜାଗାରେ ତାଙ୍କୁ ଥଇଥାନ କରିପାରନ୍ତେ। ଏଇଟା ଆମର, ଆମ ତରଫରୁ ଏଇଟା ଦାବି ହେଉଛି। ପୁରା ଅସୁସ୍ଥ ଅଛନ୍ତି, ଇଞ୍ଜୁରି ହେଇଯାଇଛନ୍ତି, ମୁଣ୍ଡ ଫାଟି ଯାଇଛି। ତାଙ୍କୁ 2 ଦିନ ହେଲା ଆଣିକି ଆମ ଦ୍ୱାରା ଯାହା ହେଇପାରିବ ଆମେ କରିଛୁ ଆଉ ତାଙ୍କ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି ବର୍ତ୍ତମାନ। ତାପରେ ତାଙ୍କର ଘର ଦ୍ୱାର କିଛି ନାହିଁ, ପିଲା ଛୁଆ ବି ନାହାନ୍ତି ଆଉ ତାଙ୍କୁ ଥଇଥାନ ଗୋଟେ କେଉଁଠି କରାଯିବ। ବର୍ତ୍ତମାନ ଟ୍ରିଟମେଣ୍ଟ ପରେ ତାଙ୍କୁ ଗୋଟେ କେଉଁଠି ବୃଦ୍ଧାଶ୍ରମ ହଉ, ନହେଲେ କେଉଁଠି ଗୋଟେ ରଖିବା ପାଇଁ ବ୍ୟବସ୍ଥା କରିବା। ଆଉ କାରଣ ପ୍ରଶାସନର ସାହାଯ୍ୟ ଦରକାର ଆଉ ଆମେ ଏତେ ଜିନିଷ କରିପାରିବୁନି ତ। ଆମ ଦ୍ୱାରା ଯାହା ହେଇପାରିବ ଆମେ କରୁଛୁ ଆଉ ପ୍ରଶାସନ ଟିକେ ସାହାଯ୍ୟ କଲେ ତାଙ୍କୁ ଗୋଟେ କେଉଁଠି ରହିବାର ବ୍ୟବସ୍ଥା କରିପାରନ୍ତେ ଆଉ। ରତ୍ନାକର ଏବେ ଅସହାୟ। ପରିଣତ ବୟସରେ ପରିସ୍ଥିତି ତାଙ୍କ ଉପରେ ଦାଉ ସାଜିଛି। ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ତାଙ୍କୁ ଅଧିକ ଚିକିତ୍ସାର ଆବଶ୍ୟକତା ରହିଛି। ସ୍ଥାନୀୟ ଲୋକେ ଏବେ ସିନା ଦେଖାଶୁଣା କରୁଛନ୍ତି, କିନ୍ତୁ ଆଗକୁ ସେ ରହିବେ କେଉଁଠି, ଖାଇବେ କ'ଣ? ତୁରନ୍ତ ପ୍ରଶାସନ ହସ୍ତକ୍ଷେପ କରି ବୃଦ୍ଧ ରତ୍ନାକରଙ୍କୁ ଚିକିତ୍ସା ଯୋଗାଇ ଦେବା ସହ ରହିବାର ବ୍ୟବସ୍ଥା କରିବାକୁ ଦାବି ହୋଇଛି। ବୁଲା ବୁଲା ଚାଲି ଆସିନି। ଇଆଡ଼ୁ ଭିକ୍ଷା କରୁଛୁ ଆଉ ଲୋକ ମାଗିଲେ ନେଉଛୁ। କିଏ ସବୁ ତମର ନିଜର ଅଛନ୍ତି ଆଉ? ନା, ନିଜର ଆଉ କେହି ନାହାନ୍ତି। ନିଜର ସବୁ ସବୁ ବନ୍ଧୁ ଆସିବା ସବୁ। ସେ ଯେଉଁ ବନ୍ଧୁ ଆସିବା, ସେ ବନ୍ଧୁ କିଛି କାମ ଦେବନି। ଝିଅ, ପୁଅ, ସ୍ତ୍ରୀ? ନା, ସେ ସବୁ କେହି ନାହାନ୍ତି। ଝିଅ ଦୁଇଟା ଅଛନ୍ତି। ସେଠୁ ପୁଅ? ନା। ସ୍ତ୍ରୀ? ନା। ଆଉ କେମିତି ରହୁଥିଲ କୋଉଠି ଆଗରୁ? ଆଗରୁ ସେ ପୁତୁରା କେତେବେଳେ କେମିତି ଚାଉଳ ଦେଇକି ରୁହିଯାଏ ମୋତେ ରୁହେ। ପୁଣି କ'ଣ ହେଲା, ପୁତୁରା ପାଖରୁ ପଳେଇ ଆସିଲ? ପୁତୁରା ତ ମାଗିକି ଚାଷ କରିପାରିନି ଆଉ ଇଆଡ଼େ ତ ମାଗିକି ମୁଠେ ନେଇକି ପକେଇନି। ଆଉ ଏ ପରି ଯାଇକି ମୁଣ୍ଡ ଫାଟିଲା। ସେଠୁ? ଆଉ ରହିମି କେମିତି? ଆଶ୍ରମ ରହିମି ଆଉ ଜାଗା ବାଡ଼ି ହସ୍ତକ୍ଷେପଣ କରିଦେଇକି ଜାଗା ବାଡ଼ିରେ ନା ଏଠି ହସ୍ତ ନା ଏଇଠି ରହିମି। ନା, ଏଠିକି କେମିତି ଆସିଲ? କିଏ ଆଣିଲା? ନା, କେହି ଆଣିନାହାନ୍ତି, ମୁଁ ବୁଲା ବୁଲା ଚାଲି ଆସିଲି। ଖାଉନି, 4 ଦିନ ହେଲା ଉପାସ, 4-5 ଦିନ ହେଲା ଉପାସ। ହଁ, ତମେ ଚାହୁଁଛ କ'ଣ ମଉସା? ଚାହିଁବି କ'ଣ? କିଛି ସାହାଯ୍ୟ ଭାବୁଛି ଆଉ। ସତରେ ଦର୍ଶକ ବନ୍ଧୁ, ଏ ଜୀବନଟା କେତେ ବଡ଼ ଧୋକାବାଜ। କେତେବେଳେ ଫୁଲର ଶେଯ ବିଛାଇ ଦିଏ ତ କେତେବେଳେ ଦୁଃଖର ଦରିଆରେ ଭସେଇ ଦିଏ। ତେଣୁ ଜୀବନର ରାହା ଖୋଜୁଥିବା ରତ୍ନାକରଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଲେ ଶେଷ ଜୀବନ ହୁଏତ ସେ ଭଲରେ କାଟିପାରନ୍ତେ। ମଉସାଙ୍କର ପାଖାପାଖି ବୟସ 70ରୁ ଉର୍ଦ୍ଧ୍ୱ ହେବ, କିନ୍ତୁ ସେ କେତେବେଳେ ତାଙ୍କ ଘର ରାଜଘରପୁର କହୁଛନ୍ତି, କେତେବେଳେ ଅଲଗା ଜାଗା ମଧ୍ୟ କହୁଛନ୍ତି। ତେବେ ତାଙ୍କର ଆବଶ୍ୟକତା ରହିଛି, ଏବେ ତାଙ୍କୁ ଥଇଥାନ କରିବାର ଆବଶ୍ୟକତା ରହିଛି ଯେ ଟ୍ରିଟମେଣ୍ଟ ଯାହା ଚିକିତ୍ସାର ମଧ୍ୟ ଆବଶ୍ୟକତା ରହିଛି, କାରଣ ତାଙ୍କ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଦିଗଛିଆରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ବାସୁଦେବ, ସମ୍ଭାବନା ଲାଇଭ୍।